ହେ ହ୍ୟାଲୋ ହ୍ୟାଲୋ, welcome କରୁଛି ଆଜିର ଗୋଟେ ନ୍ୟୁ ମିନି ବ୍ଲଗ୍କୁ। ତ ମୁଁ ଆଉ ମୋ ମହିଳା ମିତ୍ର ମିଶିକି ପଳେଇଥିଲୁ ପୁରୀ, କାରଣ ଆମ ଦୁଇ ଜଣଙ୍କର ଥିଲା ଆଜି ଡେ ଅଫ୍। ଜଗନ୍ନାଥଙ୍କ ଡୋରି ଲାଗିଥିଲା ତ ଆଉ ପୁରୀ ନ ଯାଇକି ରହି ହିଁ ହେଲାନି। ପୁରୀରେ ପହଞ୍ଚିକି ଏତେ ଜ୍ୟାଦା ଗହଳି ଦେଖିକି ଟେନସନ୍ ହେଇଯାଇଥିଲୁ କି ଆଜି ଜଗା ଦର୍ଶନ କେତେବେଳେ କରିପାରିବୁ, କରିପାରିବୁ କି ନାହିଁ। କିନ୍ତୁ ଜଗାର ଡୋରି ଯେହେତୁ ଲାଗିଥିଲା, ତ ଜଗା ଦର୍ଶନ କରିବା is ମଷ୍ଟ। ଆମେମାନେ ଆମର ଲଗେଜ୍ ବଗେରା ରଖିଦେଇ ପଳେଇଥିଲୁ ମନ୍ଦିର ଭିତରକୁ। ଆଉ 2-3 ଘଣ୍ଟାର ପୁରା ଘମାଘୋଟ କସରତ ପରେ ଫାଇନାଲି ଜଗାକୁ ଦର୍ଶନ କରିକି ଆମେମାନେ ବାହାରକୁ ପଳେଇ ଆସିଥିଲୁ। ଅବଢ଼ା ବଗେରା ବି ଖାଇଥିଲୁ, କାହିଁକିନା ସେତେବେଳେ ଅବଢ଼ା ବାହାରିବା ଟାଇମ୍ ବି ହେଇଯାଇଥିଲା। ଦେନ୍ ଆସିକି ଏଠି କିଛିଟା ଚୁଡ଼ି ଦେଖିଥିଲୁ। ଏତେ ସୁନ୍ଦର ସା ଚୁଡ଼ି ଥିଲା କି ନ କିଣିକି ରହି ହିଁ ହେଲାନି। ତ ମୋର ସାଙ୍ଗ ମୁଁ କିଛିଟା ଚୁଡ଼ି ଆଣିଲୁ। ଦେନ୍ ଆମେ ପଳେଇଥିଲୁ ମନ୍ଦିର ସାଇଡ଼୍ରେ ଥିବା ସେ ଯେଉଁ ରିଇନୋଭେସନ୍ କରାହେଇଛି ସେ ଜାଗାକୁ, କାହିଁକିନା ଆମକୁ କିଛିଟା ଫଟୋଜ୍ ଆଉ ଭିଡ଼ିଓଜ୍ ବନେଇବାର ଥିଲା। ସେଠି ଏଇ ଯେଉଁ ପାରା ଗୁଡ଼ା ଦେଖୁଛନ୍ତି, ସେମାନଙ୍କୁ ଆମେ କିଛିଟା ଖାଇବାକୁ ଦେଲୁ। ଦେନ୍ ଖାଇବାକୁ ଦେଇସାରିକି ଆମେ ଚାଲିଲୁ ଟିକେ ଫଟୋ ଉଠେଇବା ପାଇଁକି। ଦେଖୁନାହାନ୍ତି, ଆମେ ଦୁଇ ଜଣ କେମିତି ପୋଜ୍ ବଗେରା ଦେଉଛୁ। ତ ଝିଅମାନେ ତ ଫଟୋ ଉଠେଇବା ପାଇଁକି ନିହାତି ପଗଲୁ ଥାନ୍ତି, ଏଇଟା ଆପଣ ଜାଣି ହିଁ ଥିବେ। ଫଟୋ ଭିଡ଼ିଓ ଉଠେଇଲା ଟାଇମ୍ରେ ହିଁ ଆପଣମାନେ ଦେଖନ୍ତୁ, ଏବେ କିଛିଟା ମାଙ୍କଡ଼ ମାନେ ଏଠି କଜିଆ କରିବା ଷ୍ଟାର୍ଟ କରିଦେଇଛନ୍ତି। କ'ଣ ହେଲା ଏମାନଙ୍କର କେଜାଣି, ଭଗବାନଙ୍କୁ ଜାଣନ୍ତି। ଆସିକିନା ଏତେ ଜ୍ୟାଦା କଜିଆ କରିବା ଷ୍ଟାର୍ଟ କଲେ, ତାପରେ ଯିଏ ଯାହା ବାଟରେ ପଳେଇଲେ। ତ ଯେହେତୁ ଆଜି ଥିଲା ମଙ୍ଗଳବାର, ତ ଦାଦାଙ୍କ ଦର୍ଶନ କରିବିନି ଏମିତି ତ ହେଇ ହିଁ ପାରିବନି। ତ ଲାଷ୍ଟ ମୁମେଣ୍ଟରେ ହିଁ ମୁଁ ବଟ ମହାପ୍ରଭୁଙ୍କୁ ଦର୍ଶନ କରିଥିଲି। ଆଉ ଦାଦାଙ୍କୁ ଦେଖି ସାରିଲା ପରେ ମୋର ମନ୍ଦିର ବୁଲା ପୁରାପୁରି କମ୍ପ୍ଲିଟ୍ ହେଇଯାଇଥିଲା। ତ ସବୁ କାମ ସାରି ସାରିକି ଲାଷ୍ଟରେ ଆମେ ଚାଲିଲୁ ବିଚ୍ ବୁଲିବା ପାଇଁକି, କାରଣ ପୁରୀ ଯାଇଛୁ ଆଉ ବିଚ୍ ନ ଯିବୁ ଏମିତି ତ ହେଇ ହିଁ ପାରିବନି। ମୁଁ, ମୋର ଫ୍ରେଣ୍ଡ ଆଉ ଗୋଟେ ଫ୍ରେଣ୍ଡ ଆମକୁ ଆସିକି ଜଏନ୍ କରିଥିଲା। ଦେନ୍ ଆମର ଆଜି ଦିନଟି ଏମିତି କିଛି କଟିଲା।